ରଥଯାତ୍ରା ନିମନ୍ତେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ନିୟୋଜିତ ସମସ୍ତ ସେବକଙ୍କର ଟିକାକରଣ ସରିଥିବା ବେଳେ ସେମାନେ ସଙ୍ଗରୋଧରେ ରହୁଛନ୍ତି। ରଥଖଳାରେ କାମ ପାଇଁ ଆସୁଥିବା ସେବକଙ୍କ ପ୍ରଥମେ କୋଭିଡ୍ ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସୁଛି ସେମାନଙ୍କୁ ହିଁ କେବଳ ରଥ ନିର୍ମାଣରେ ନିୟୋଜିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ସେବକ ସଂକ୍ରମିତ ହୋଇଛନ୍ତି। ମହାରଣା ସେବକ, ଭୋଇ ସେବକ, କରତି ସେବକମାନେ ସଂକ୍ରମିତ ହୋଇଛନ୍ତି। ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ରଥଖଳା ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ବାୟୋବବଲ ପନ୍ଥା ଆପଣାଯାଇଛି। ରଥଖଳାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ ରଥଖଳା ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ ପଡ଼ିଛି। ପ୍ରତି ପ୍ରବେଶ ପଥରେ ପୋଲିସ ଜଗି ରହୁଛନ୍ତି। କେବଳ ରଥ ନିର୍ମାଣରେ ନିୟୋଜିତ ମହାରଣା, ଭୋଇ, କରତି, ଓଝା ଆଦି ସେବକ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାଦ ଦେଲେ ରଥଖଳାରେ ଅନ୍ୟମାନଙ୍କ ପ୍ରବେଶ ନିଷେଧ କରାଯାଇଛି। ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ନୀଳାଦ୍ରି ଭକ୍ତ ନିବାସ ଓ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଇଛି। ସଂକ୍ରମଣ ରୋକିବାକୁ କୌଣସି ସେବକଙ୍କୁ ପରିବାର ଲୋକ ଅବା ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ବାରଣ କରାଯାଇଛି। ଅନ୍ୟପଟେ ରଥ ନିର୍ମାଣରେ ସେବକମାନେ ଯଦି ସଂକ୍ରମିତ ସଂଖ୍ୟା ବୃଦ୍ଧି ହୁଏ ତାହେଲେ ଆଗାମୀ ଦିନରେ ରଥଯାତ୍ରା ଅନିଶ୍ଚିତତାରେ ଦେଇ ଗତି କରିବ ବୋଲି ସାଧାରଣରେ ପ୍ରକାଶ ପାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ।